ନମସ୍କାର, ମୁଁ ବୁଦ୍ଧାଦିତ୍ୟ। ମୋଦିଜୀ ଯେମିତି ଅନୁରୋଧ କରିଛନ୍ତି, ମୁଁ ଠିକ୍ ସେହିପରି 22 ତାରିଖ ରବିବାର ସନ୍ଧ୍ୟା 5ଟା ବେଳେ ଛାତ ଉପରେ କିମ୍ବା ବାଲକୋନିରେ 5 ମିନିଟ୍ ଧରି ତାଳି ବଜେଇବି କିମ୍ବା ଥାଳିର ଆୱାଜ ବାହାର କରିବି। ଡକ୍ଟର୍ସ, ଟ୍ରାଫିକ୍ ଅଫିସିଆଲ୍ସ, ଏନ୍ଜିଓଜ୍, ସଫାଇ କର୍ମଚାରୀ, ନର୍ସେସ୍ ଇତ୍ୟାଦିଙ୍କ ପାଇଁ। ମୋ ପାଇଁ ତ ଡବଲ୍ ଡ୍ୟୁଟି, କାରଣ ମୁଁ ଦେଖୁଛି ମୋ ନିଜ ପୂଜ୍ୟ ବାପା ଡକ୍ଟର ବାଦଲ ମହାନ୍ତି ଦିନକୁ 8-10 ଘଣ୍ଟା ଏହି ପରିସ୍ଥିତିରେ ବି ରୋଗୀ ସେବା କରୁଛନ୍ତି। ଆସନ୍ତୁ ଆମେ ଦେଖାଇଦେବା ଯେ 130 କୋଟି ଭାରତୀୟ ଗୋଟିଏ ଦିନ ନୁହେଁ, ସବୁଦିନ ପାଇଁ ଗୋଟିଏ ହୃଦୟରେ ଆୱାଜ ଆସେ। ଆଉ ଏଇ ଯେଉଁ ଭାଇ ଆଉ ଭଉଣୀମାନେ ଆମ ସେବା କରୁଛନ୍ତି, ଆମେ ତାଙ୍କ ସହିତ ଏକଜୁଟ ସମର୍ଥ। ମୁଁ ତ 5ଟା ବେଳେ ଆୱାଜ ବାହାର କରିବି। ଆସନ୍ତୁ ଭାରତର, ଦିସ୍ ଇଜ୍ ଆନ୍ ଇମୋସନାଲ ମୋମେଣ୍ଟ ଫର୍ ମି। ସାରା ଭାରତ ଗୋଟିଏ ଆୱାଜରେ ଗୁଞ୍ଜୁଛି। ୱି ଆର୍ ୱାନ୍। ଇମୋସନାଲ ମୋମେଣ୍ଟ ଭାରତରେ ଏମିତି କେବେ ବି ହେଇନି। ନାଓ ୱି ଆର୍ ୱାନ୍, ୱି ଆର୍ ଇଣ୍ଡିଆନ୍ସ, ଦିସ୍ ଇଜ୍ ଇମୋସନାଲ। ସବସ୍କ୍ରାଇବ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ